ସରିତା ଆରେ ଏ କଥା କହିବାରୁ ତୋ ବଡ଼ ଭାଇ ମୋରେ ତୁ ଟିକେ ବିଷ ଦେଇପାରିଲୁନି। ବଡ଼ ଭାଇ ଏବେ ଜାଣିପାରିଲ ତ ବଡ଼ ଭାଇ କୋଉଟା ସତ ଆଉ କୋଉଟା ମିଛ। ଆସନି କି ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ କରିବାକୁ ଚାହିଁବି। ବଡ଼ ଭାଇ ଏଗୁରୁ ତମେ କାହିଁକି ଚାଲିଯିବ? ମୁଁ ତ କଳଙ୍କିରେ ଏବଂ ତୋର ମା ନିକଟରେ ମୁଁ କଳଙ୍କ ବଳିଛି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କାହାରି କମିଟି କଥା ନେଇ ମଧ୍ୟ ଭାଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଠିକ ଅଛି ଯଦି ମୁଁ ଏ ଘରେ ରହିବି ଗୋଟାଏ ସତ୍ୟରେ ସତ? ହଁ ସତ। ହଁ ହଁ ସତ। ତମେ ତମ ମଝିଆ ଭାଇ ମୁଣ୍ଡରେ ହାତ ରଖି ଶପଥ କରି କୁହ ତମର ସେ ସାଗର ରାୟ ସହିତ କୌଣସି ସମ୍ପର୍କ ନାହିଁ। ମାନେ ଆମର ସିନା ଲୋକ କାଳିଆ ବାହାଘର ହେଇନି ବେଟି ଉପରେ ମୁଛ ପାଠ ହେଇନି ଆମର ହାତ ଗଣ୍ଠି ପଡ଼ିନି ହେ ଗ୍ରାମ ବାଲାଙ୍କୁ ସାଥୀ ରଖି ବହୁଦିନ ଘରୁ ସାଗର ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି। କ'ଣ କହିଲୁ? ସାଗର ରାୟ ତୋ ସହିତ ଅନେକ ଦିନ ଆଗରୁ ସିନ୍ଦୁର ପିନ୍ଧେଇ ସାରିଛନ୍ତି। ସରିତା ତୋତେ ଭଲରେ ଭଲରେ କହୁଛି ସେ ସିନ୍ଦୁର ପୋତି ଦେ ତା ନହେଲେ କିଛି ବୁଝିବା ଦରକାର ନାହିଁ କିଛି ବୁଝିବା ଦରକାର ନାହିଁ। ଆରେ ସରିତା ତୁ ଯଦି ତୋର ଏଇ ବଡ଼ ଭାଇ ତୁ ଭଲ ପାଉଥାଉ ତାହେଲେ ତୋତେ ସେ ସାଗର ରାୟକୁ ଭୁଲି ଯିବା ପାଇଁ ପଡ଼ିବ। ପାରିବୁନି ତାହେଲେ ତୁ ମୋ ବି ଗୋଟେ କଥା ଶୁଣିଲ କାଲି ସକାଳୁ ତୋର ବଡ଼ ଭାଇକୁ ତୁ ଆଉ ଦେଖିବାକୁ ପାଇବୁନି। ଦେଖିବୁ ତାର ମୋଲା ଦେହରେ କହ ସୁରିତା କହ ତୋ ପାଖରେ କିଏ ବଡ଼? କହ ସୁରିତା କହ ତୋ ପାଖରେ କିଏ ବଡ଼? ବଡ଼ ଭାଇ ବଡ଼ ତୋ ପାଖରେ ସେ ସାଗର ରାୟ ବଡ଼ ତ ବଡ଼ ଭାଇ ବଡ଼। କହ ସୁରିତା ତୋ ପାଖରେ କିଏ ବଡ଼? ମୋ ବଡ଼ ଭାଇ ବଡ଼ ସାଗର ଭାଇ ବଡ଼? ଆରେ ସବୁଦିନ ପାଇଁ ସେ ସାଗର ରାୟକୁ ଭୁଲିଯିବ। ମୋମରେ ହାତ କି କହ ସାଗର ରାୟକୁ ସବୁଦିନ ପାଇଁ ପଳେଇଯିବ। ଆରେ କହ ସରିତା କହ। ହଁ ସୁରିତା କହ ସରିତା କହ।
ସୁଧ